ରଡ୍ ଦି ଦୁଇଟା ତାୱର ପଡ଼ିଲା ଏଇଟା କେତେ ଗଜ ଗୁଡ଼ି ଏଇଟା 12 ଗଜ ପରାଟା 12 ଗଜ ପରତେ ହଏ ହଏ ଏମିତି ଗଜ ମୁଁ ତ ଆମର ବାତେ ନେଇ ଆନେ ଆର ବାବୁ ଖୋଜିଲେ ନେଇ ମିଲେ ଏଇଟା ମନକେ ବି ନଉଛ ତାରୁ ସଲେ ବିକୁଚ ତେଟା ସେ ଫଲନା ଗଛ ସେ ପେଡ଼ ଦୁକା ମଲକଣ୍ଠ କ୍ୟାନ୍ସର ଭଗବାନ ଘରେ କେତେ କଥା ବଢ଼ିଆ ଜାଗା ହବ ନାଇ ଭୁଲି ହୁଏ ହେନ୍ତା ଜାଗା ବେଶୀ ଦିନ ହେଲା କି ହେଟା ଢୁଲି ଥିଲା ଏ ତ ତ ଏ ଦେ ଇ ସବ କେ ନିଚି ଏ ଦେ ଇ ସବ କେ ନିଚି ଆରେ ଏ ଦେ କି କର ପଲ ଲାଇ ସବ ସି ଚି ଏ ଦେ ଇ ସବ କେ ସଲଡି କର ଦେଇ ଛି ହଏ ବୋରିଆ କି କାଟା ଗୁଡ ମାରି ଚ କାଲି ଆଜି ତା ନେଇ ଛି ଏଟା କାଲି ତା ଏ ଦେ ଇ ଲୋକେ କା ଢୁଲି ଲାଡ ବୁଆ ହେ ବଡ ମୁଇ ବନେ କର ଏ ଦେ ଆଡି ଗଲା କି ଚାଲ ସବୁ ଲୋକ ବେରା ତେ କି ଜୁ ଇ ସବ କେ ସଲଡି ସି ଜାନ ଲ ହଏ ଏ ଦେ ଏଟା ବେଶୀ ଦୂର ନେଇ ଗଲା ଯେ ପାଖେ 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 ଲାଗିଲେ ଧରି ନେବେ ଦେ ହଏ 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 ହେ ହେ ଦେ ତୋଇ ଆଡେ ମାରି କରୁ ତିରି ଚାତି ଯେ ଏଟା ଆଡି ଗଲା କି ନି ଦେଖି ନି ପାରଲି ମେ ଇ ୱାଲ ବେଶୀ ଦିନ ନେ କାମ ଦିଏ ମାତର କ ଏଟା ଏବର କାମ ଚଲେ ନା ତାକେ ଆମେ ଉଚି ଡଗରା ଯିବାର ବାବୁ ନେ ରେ ବ୍ଲର ଦେଖି ଦେଖି କଲେ ବରିଆ ନେ ତୁମେ ହଁ ବରିଆ ବରିଆ କେ ଧରବ କେ ତୁମେ କେ ଧରସି ନେ ହଁ ତମକେ ଧରବା ବରିଆ ତମେ ନେଇ ଧରି ପାର ବରିଆ କି ହଁ ହୁଣା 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 ହଉଛେ ବୋଇଲେ ବୋଲତେ କି ଆରି ନାଇଁ ନାଇଁ ବରିଆ କେ ତମେ ଧରି ନେଇ ପାର ତମେ ଧରି ପାରବ କି ଟିକେ ଡେଞ୍ଜର ଅଛେ ମାମୁ ହଏ ପଲେ ଆସ ପଲେ ଆସ ସୁପଲି ଦେଶୀ ନେ ଲୋକ ମାନେ ବି ଅଛନ୍ ନା ସିଆଡ଼େ ବୁଲୁଛ ଗୋଟେ ଚାଲ ଯିମା ନୂଆ ବ୍ଲଗ ଗୋଟେ ତିଆରି ହେଇଗଲା ଆରୁ କେନ୍ତା ଜାଣବ ଛାଡ଼ ଚଟା ହଉଛ ଆମେ ଯ